ଜଗତସିଂହପୁରର ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ବଳଦେବଜୀଉଙ୍କ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ମେଳରେ ରାଧାକୃଷ୍ଣ ବିମାନରେ ପଟୁଆରେ ଆସି ଭକ୍ତଙ୍କୁ ଦର୍ଶନ ଦେଇଥିଲେ କିମ୍ବଦନ୍ତୀ ରହିଛି। ବଳଦେବଜୀଉଙ୍କର ବିମାନ କେଉଁଠି ପିଣ୍ଡିରେ ବସିକି ଭୋଗ ଖାଆନ୍ତି ନାହିଁ, କେବଳ ତାଙ୍କ ନିଜ ମେଳନରେ ସେ ପିଣ୍ଡିରେ ବସନ୍ତି। କାହିଁ କେଉଁ କାଳରୁ ଏହି ପରମ୍ପରା ରହିଆସିଛି। ଏହି ମେଳନରେ ଉପସ୍ଥିତ ଥିବା ସବୁ ବିମାନମାନଙ୍କୁ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ପକ୍ଷରୁ ହାଣ୍ଡି ଭୋଗ ଦିଆଯାଇଥାଏ। ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଗୀତିକାର ଅଭୟ ସାହୁ ଓ ତାଙ୍କ ଟିମ୍ର କଳାକାରମାନେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିଥିଲେ। ଅତି ସୁନ୍ଦର ଭଜନ ଗାଇ ଦର୍ଶକମାନଙ୍କୁ ଉତ୍ସାହିତ କରାଇଥିଲେ। ମନ୍ଦିରର ଟ୍ରଷ୍ଟି ଧର୍ମେନ୍ଦ୍ର ନାଥ ବେହେରା, ଜ୍ୟୋତିରଞ୍ଜନ ସ୍ୱାଇଁ, ରାଜେନ୍ଦ୍ର ମୋହନ କରଙ୍କ ସମେତ ବଳଦେବଜୀଉ ବଜାର କମିଟି ସଭାପତି ସନ୍ତୋଷ ପ୍ରଧାନ, ନିତ୍ୟାନନ୍ଦ ସ୍ୱାଇଁ, ଦୀପକ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଯାତ୍ରାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।